ଦେଖ ଏବେ ଦେଶରେ ବିଜେପି ସରକାର ଆମ ରାଜ୍ୟରେ ବି ତୁମ ନାଁ କଣ? ଆସ ଆସ ଆସ। ତ ଲୋକ କହୁଛନ୍ତି କି ବିଜେପି ଗଭର୍ଣ୍ଣମେଣ୍ଟ ବା ମୋଦି ଆଗରୁ ଚା ବିକୁଥିଲେ, ଏବେ ଦେଶ ବିକୁଛନ୍ତି। चाय बेचने वाला पूरा भारत बेच रहा है, सच बोल रहा हूं मैं। तंगो पर ब्लेम कर छु किंतु मु मानु नहीं, माने मे बी बिकु थे परंती बट से क्यों भी छु मोदी खाली बिकु ना दी क्यों छु दी जेमिति ईवीएम ईडी मीडिया ସମସ୍ତେ ଜାଣିଛ କି ଟେଲିକମ୍ ସେକ୍ଟରରେ ସବୁଥିରୁ ଉଚ୍ଚସ୍ତରରେ ଅଛି ବର୍ତ୍ତମାନ ଇଣ୍ଡିଆର ଜିଓ। ବିଫୋର ଦ୍ୟାଟ ଜିଓ ପୂର୍ବରୁ ଗଭର୍ଣ୍ଣମେଣ୍ଟ ବା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଗୋଟେ ଟେଲିକମ୍ ଅର୍ଗାନାଇଜେସନ ଥିଲା, ଯେଉଁଟା ବିଏସ୍ଏନ୍ଏଲ୍ ଥିଲା, ଭାରତ ସଞ୍ଚାର ନିଗମ ଲିମିଟେଡ। ବିଏସ୍ଏନ୍ଏଲ୍ ଆସିଥିଲା ବା ଲଞ୍ଚ ହୋଇଥିଲା ଇଣ୍ଡିଆରେ 2000 ସେପ୍ଟେମ୍ବର 15 ଦିନ। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା ବିଏସ୍ଏନ୍ଏଲ୍, ଆଉ ବିଏସ୍ଏନ୍ଏଲ୍ର ୟୁଜ୍ ବା ହିତାଧିକାରୀ ବହୁତ ଥିଲେ ବିଫୋର ଜିଓ। ମାନେ ଭଲ ଭଲ କର୍ପୋରେଟ ଲୋକ ଗୁଡ଼ାକ, ଏଜୁକେଟେଡ୍ ଲୋକ ଗୁଡ଼ାକ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଗୁଡ଼ିକ ସମସ୍ତେ ବିଏସ୍ଏନ୍ଏଲ୍ ୟୁଜ୍ କରୁଥିଲେ, ଆଉ 9437 ନମ୍ବର ଯାହାର ଆସୁଥିଲା ମାନେ ଗୋଟେ ମାନେ କମର୍ସିଆଲ ଲୋକ ହୋଇଥିବ, ଏଇଟା ଥିଙ୍କିଂ ଆସୁଥିଲା ଯେଉଁଟା ଆମେ ଚାଇଲ୍ଡହୁଡ଼ରେ ଥିଲୁ। ତ ଏଇ ବିଏସ୍ଏନ୍ଏଲ୍କୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ରୋଲ୍ କ'ଣ ଥିଲା, ତାକୁ ଗ୍ରୋଥ୍ କରିବା। ବଟ୍ ଯେତେବେଳେ 2014 May 26 ଦିନ ଭାରତର ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲେ। ମୁଁ ନରେନ୍ଦ୍ର ଦାମୋଦର ଦାସ ମୋଦି ଈଶ୍ୱର କି ଶପଥ ଲେତା ହୁଁ କି ଏଣ୍ଡ ଅରେ କହନା କ୍ୟା ଚାହତେ ହୋ। 2015 December 27 ଦିନ ଜିଓ ଲଞ୍ଚ ହେଲା। ଜିଓର ଟାୱାର ନାହିଁ, କୌଣସି ଜାଗାରେ ଜିରୋ ଟାୱାର ନାହିଁ, ସବୁ ଟାୱାର କାହାର? ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ବା ଭାରତ ସରକାର କ'ଣ କରିଥିଲେ, ବିଫୋର ଦ୍ୟାଟ 25K ମାନେ 25,000 ଟାୱାର ଲଗେଇଥିଲେ ଇଣ୍ଡିଆରେ, ଆଣ୍ଡ ଲକ୍ଷ ମାନେ ଲକ୍ଷ ଲକ୍ଷ କେବୁଲ ଅଣ୍ଡର କେବୁଲ ବିଛା ହେଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ବନିଲେ ନରେନ୍ଦ୍ର ମୋଦି 2014 ଆଣ୍ଡ 2015 ଯେତେବେଳେ ଲଞ୍ଚ ହେଲା ଜିଓ, ଗଭର୍ଣ୍ଣମେଣ୍ଟର ଡ୍ରିଲ୍ ହେଲା ବା ମୋଦିଙ୍କ ଡ୍ରିଲ୍ ହେଲା ଅମ୍ବାନୀ ସାଙ୍ଗରେ, ମୁକେଶ ଅମ୍ବାନୀ ସାଙ୍ଗରେ। ଏଣ୍ଡ ଡ୍ରିଲ୍ ଫାଇନାଲ ହେଲା କି ତୁମେ ଜିଓ ଲଞ୍ଚ କର। ମୁକେଶ ଅମ୍ବାନୀ କହିଲେ କି ଆମ ପାଖରେ ନେଟୱାର୍କ ନାହିଁ, ଟାୱାର ନାହିଁ। ମୋଦି କହିଲେ ଡୋଣ୍ଟ ଡରି, ଆମ ପାଖରେ 25,000 ଟାୱାର ଅଛି, ଆମେ ତୁମକୁ ଦେଉଛୁ। ଜିଓ ସିମ୍ର ଗୋଟେ ବି ଟାୱାର ନାହିଁ, ସବୁ ୟୁଜ୍ ହେଇଛି ଗଭର୍ଣ୍ଣମେଣ୍ଟର, ଯେଉଁଟା ବିଏସ୍ଏନ୍ଏଲ୍ ପାଇଁ ଲଗା ହେଇଥିଲା ଆମରି ବା ଆମ ଇଣ୍ଡିଆନର ଟ୍ୟାକ୍ସ ମାନଙ୍କ ଦ୍ୱାରା, ଇଣ୍ଡିଆନ ପିପୁଲଙ୍କର ପଇସା ସେଇଟା। ବଟ୍ ରେଭିନ୍ୟୁ ନେଉଛି କିଏ? ମୁକେଶ ଅମ୍ବାନୀ, ଜିଓ। ସେକେଣ୍ଡ ଥିଙ୍ଗ ହେଉଛି ବର୍ତ୍ତମାନ ଜିଓ ଇଣ୍ଡିଆରେ 5G ସ୍ପିଡ଼ରେ ଚାଲିଛି, କିନ୍ତୁ ଏବେ ଯାଏ ବିଏସ୍ଏନ୍ଏଲ୍କୁ 4G ର ବି ଲାଇସେନ୍ସ ମିଳିନି, ସେ 3G ଅଛି, ସେଇଟା ପୁଣି ଗଭର୍ଣ୍ଣମେଣ୍ଟ ସଂସ୍ଥା। ଆକ୍ଚୁଆଲି ଆଇ ଏମ୍ ଲିଭିଂ ଇନ୍ ଭୁବନେଶ୍ୱର, ଆଉ ଭୁବନେଶ୍ୱର ନା କରେଣ୍ଟ ଯାଇନି, ବାଇଚାନ୍ସ ଯାଏ। ବଟ୍ ଏବେ ଷ୍ଟିଲ୍ ଆଫ୍ଟର ବିଜେପି ଗଭର୍ଣ୍ଣମେଣ୍ଟ ଭାଇ ମନ ଟିକେ ବର୍ଷା ହେଲେ କରେଣ୍ଟ ଗାଏ। ଏବେ ତ ଷ୍ଟାର୍ଟ ହେଇଛି, ଆଗକୁ ଆଗକୁ ଦେଖ ଆଉ କଣ କଣ ହଉଛି। କଣ ଲୋକ କାହା ସେ ଆତେ ଜାଣିଛ? ଏମ୍ସ କେବେ ଆସିଥିଲା ଓଡ଼ିଶାକୁ? 16 July 2012 ଏମ୍ସ ଓଡ଼ିଶାକୁ ଆସିଥିଲା, ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଡକ୍ଟର ମନମୋହନ ସିଂ କଂଗ୍ରେସର। ତ କଂଗ୍ରେସ ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଓଡ଼ିଶା ପାଇଁ 2012 ଦେଇଥିଲା, କିନ୍ତୁ 10 ହେଲା ମୋଦି ଶାସନ କରୁଛନ୍ତି ଇଣ୍ଡିଆରେ ବା ଭାରତରେ, ଗୋଟିଏ ବି ନ୍ୟାସନାଲ ପ୍ରୋଜେକ୍ଟ ଓଡ଼ିଶାକୁ ଆସୁଛି କି? ଯେତେବେଳେ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲେ ସେତେବେଳେ 2014 ଯେତେବେଳେ ସେ ତାଙ୍କର ହ୍ୟାଣ୍ଡ ଓଭର ଦେଇନଥିଲେ ମୋଦିଙ୍କୁ, ସେତେବେଳେ ଆମର PPP 3 ଥିଲା। ଆଉ ଯେତେବେଳେ ସେ ପ୍ରଧାନମନ୍ତ୍ରୀଙ୍କୁ ହ୍ୟାଣ୍ଡ ଓଭର ଦେଲେ ସେତେବେଳେ କହିଥିଲେ କି ଦେଖ, ଯେତେବେଳେ ଇଣ୍ଡିଆରେ 15 ପଇସା ଥିଲା, ଆଉ ଇଂଲଣ୍ଡ ଯାଇକି ସୁନା ବନ୍ଧା ରଖିକି 300 crore ଆଣିକି ସେ ଡେଭଲପ୍ କରିଥିଲେ ଇଣ୍ଡିଆରେ, ଆଉ ସେଇ ଲାଷ୍ଟ ସୀମାରୁ ଆଣିକି ତୃତୀୟ ଯାଏ ମାନେ 3 କୁ PPP ନେଇକି ଆସିଥିଲେ ଡକ୍ଟର ମନମୋହନ ସିଂ।
ଆଉ ତାପରେ ମୋଦିକୁ ସେ ହ୍ୟାଣ୍ଡ ଓଭର ଦେଇଥିଲେ 2014 ମସିହାରେ। ବଟ୍ ଏବେ ବି ପିପିପି ସେଇ 3 ନମ୍ବର ହିଁ ଅଛି, ଗ୍ରୋଥ ହେଇନି। A portion of the roof collapsed at Delhi's airport. The collapsing roof smashed into cars parked below. One man was killed in the ଆଉ ଜଣେ ଡେଥ କରିଛନ୍ତି ଆଉ 8 ଜଣ ଇଞ୍ଜୋର ହେଇଛନ୍ତି। ତ ଏବେ ବ୍ଲେମ୍ କରୁଛି ବିଜେପି ଗଭର୍ଣ୍ଣମେଣ୍ଟ କି ସେଇଟା ତ କଂଗ୍ରେସ ବନେଇଥିଲା। ଆରେ ଭାଇ, ଯଦି କଂଗ୍ରେସ ବନେଇଥିଲା, ତୁମେ 10 ବର୍ଷ ହେଲା ତୁମେ ଶାସନରେ ଅଛ, ତୋର ମେଣ୍ଟେନାନ୍ସ ଦାୟିତ୍ୱ କାହାର? ତୁମର ନୁହଁ। ଦେଖ, ଯେତେବେଳେ ଆଗରୁ ସୈନିକମାନେ ମରିଯାଉଥିଲେ ସେତେବେଳେ ଆମେ ସବୁ ଜାଣିପାରୁଥିଲେ, କାରଣ ଆମ ସ୍କୁଲରେ ପଢ଼ିଲା ବେଳେ ଆମେ ଗୋଟେ ଦିନ ପାଇଁ ନିରବ ପ୍ରାର୍ଥନା କରୁଥିଲେ। ଆମକୁ ଇନ୍ସପିରେସନ୍ ମିଳୁଥିଲା, ଆମକୁ ସାର୍ମାନେ କହୁଥିଲେ କି ଗୋଟେ ସୈନିକର କେତେ ବଡ଼ ତ୍ୟାଗ ଆମ କଣ୍ଟ୍ରି ପାଇଁ, ଆମେ ଇନ୍ସପାୟର୍ ହଉଥିଲେ, ମୋଟିଭେସନ୍ ହଉଥିଲେ। କିନ୍ତୁ ଏବେ ସେମିତି କିଛି ହଉନି। ଏବେ କ'ଣ ସୈନିକ ମରୁନାହାନ୍ତି? ମରୁଛନ୍ତି, କିନ୍ତୁ ମିଡ଼ିଆରେ ନ୍ୟୁଜ୍ ଆସୁନି। ଏବେ କ'ଣ ହେଇଛି, ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରୁଛି, କେତେଟା ପୋଷାଟିଆ ମିଡ଼ିଆ ଦ୍ୱାରା ନ୍ୟୁଜ୍କୁ ଆଣୁ ହିଁ ନାହିଁ। ଆଣ୍ଡ ସେ ଏଇଟା ପ୍ରମାଣିତ କରିବା ପାଇଁ ଚାହୁଁଛି କି ଆଗରୁ ଯେତେବେଳେ କଂଗ୍ରେସ ଥିଲା ସେତେବେଳେ ସୈନିକ ମରୁଥିଲେ, ଆଉ ଏବେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ସୈନିକ ମରୁନାହାନ୍ତି। ବଟ୍ ଦେଟ୍ ଇଜ୍ ନଟ୍ ଫେକ୍ଟ, ଏବେ ବି ସୈନିକ ମରୁଛନ୍ତି, କିନ୍ତୁ ନ୍ୟୁଜ୍ ଆସୁନି। ଦେଖ, ଡେମୋକ୍ରାସି କଣ୍ଟ୍ରିରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ ମିଡ଼ିଆକୁ। ଯଦି ମିଡ଼ିଆ ହିଁ ତାର କାମ କରିପାରୁନି ବା ତାକୁ କଣ୍ଟ୍ରୋଲ କରାହେଇକି, ତାହେଲେ ତୁମେ ସେ ଡେମୋକ୍ରାସି କଣ୍ଟ୍ରିରେ କ'ଣ ଏକ୍ସପେକ୍ଟ କରିବ? ଦେଖ, ମୁଁ ନିଜକୁ ଗର୍ବ ମନେ କରୁଛି, ବିକଜ୍ ମୁଁ ଓଡ଼ିଶାର ଜଣେ ପିପୁଲ। କାହିଁକି ନା, ଦେଖ, 25 ବର୍ଷ ହେଲା ବିଜେଡ଼ି ଶାସନ କରୁଥିଲା, ଆଉ ଲୋକମାନଙ୍କୁ ଚାହୁଁଥିଲେ ଗୋଟେ ପରିବର୍ତ୍ତନ ହେବା କଥା, ଆଣ୍ଡ ମୁଁ ବି ଚାହୁଁଥିଲି, ଇଟ୍ସ ନିଡ୍ ଥିଲା। କିନ୍ତୁ ତାର ପରିବର୍ତ୍ତନର ଫଳ ଯଦି ଆମକୁ ଉଲ୍ଟା ଆକାରରେ ମିଳିବ, ତାହେଲେ ନେକ୍ସଟ 5 ଇୟର୍ସ, ନେକ୍ସଟ 5 ବର୍ଷରେ ଆମେ ପୁଣି ଚେଞ୍ଜ କରିଦେବୁ। ବାତ ସେଇ ହେ